ନମସ୍କାର, ମୁଁ କାଳିକିନିଆ ବାବୁ ଆପଣଙ୍କୁ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ପେଥାଇ କଲା ଆକ୍ରମଣ। ହଁ ଆଜ୍ଞା, ପେଥାଇ କଲା ଆକ୍ରମଣ। ଧନ ଦେଖିକି ଜିଲ୍ଲା ଅନ୍ତର୍ଗତ ଭାରଗଙ୍କଡ଼ା ଗ୍ରାମରେ କଲା ଆକ୍ରମଣ। ଅଘାରି ନାନୀଙ୍କ ଝିଅ ଗୌରୀ ମୁଣ୍ଡରେ କଲା ଆକ୍ରମଣ। ଚାରି ଉକୁଣୀଙ୍କ ମଧ୍ୟରେ ଗଣ୍ଡା ଗୋଳା। ଚାରି ଉକୁଣୀଙ୍କ ଦୁଇ ଉକୁଣୀ ଗଲେ ଘର ଛାଡ଼ି। ଦୁଇ ଉକୁଣୀ ଅଘାରି ନାନୀଙ୍କ ସ୍ତ୍ରୀ ଅଘାରୁଙ୍କ ବାପାଙ୍କ ଟ୍ରକ୍ ନେଇ ଫେରାର। ସେପଟେ ପେଥାଇ ଆକ୍ରମଣରେ ସାନିଆ ବାବୁଙ୍କ ଝିଅ ନାଣ୍ଡି ଏବେ ଚିନ୍ତାରେ। ତାଙ୍କ ଝିଅଙ୍କ ମୁଣ୍ଡରେ ଉକୁଣି କଲେ ବ୍ରେକ୍ ଡ୍ୟାନ୍ସ। ବାବୁ ଏବେ ଚିନ୍ତାରେ। ସେପଟେ ରାମବାବୁ ଟେକ୍ ଟୁ ଯାଇଥିଲା ବେଳେ ତାଙ୍କ ମୁଣ୍ଡରେ କଲା ପେଥାଇ ଆକ୍ରମଣ। ହଳ ସିନା ହେଇଗଲା, ଧାନ ବୁଣିବ କିଏ? ପଡ଼ି ରୋଡ୍ ଅବରୋଧ। ଦୁଇ ଉକୁଣୀ ଯାଉଥିବା ବେଳେ ସେଇଠି ଗୋଟିଏ ଉକୁଣୀ ସୁଫୁନା କାଣ୍ଡରୁ ଗୋଟେ ପତ୍ର ବାଡ଼ ହେବା ଫଳରେ ଗୋଟିଏ ଉକୁଣୀ ଛାଟି ପିଟି ପଳେଇ ଯାଇଛି। ଆମ ଷ୍ଟୁଡ଼ିଓରେ ଏବେ ଅଘାରି ନାନୀଙ୍କ ପୁଅ ବାବୁଲା ଏବେ ଆମ ଷ୍ଟୁଡ଼ିଓରେ ମଜବୁତ ଅଛନ୍ତି। ତାଙ୍କୁ ଏବେ ଚାଲ ପଚାରି ବୁଝିବା କ'ଣ ହେଇଛି। ଆମ ଷ୍ଟୁଡ଼ିଓରେ ଆଜି ପହଞ୍ଚି ଯାଇଛନ୍ତି ସେଇ ସପନୀ ନାନୀଙ୍କ ପୁଅ ବାବୁଲା। ତାଙ୍କୁ ପଚାରି ବୁଝିବା କ'ଣ ହେଇଥିଲା ସେଦିନ ରାତିରେ। ସଞ୍ଜୁ ନାନୀଙ୍କ ପୁଅ ବାବୁଲା ବହୁତ ବୁଲାବୁଲି କରନ୍ତି। କାଲି ରାତିରେ ବି ବୁଲିବାକୁ ଯାଇଥିଲେ ଟେକ୍ ଟୁ। ତାଙ୍କୁ ବୁଝିବା ତାଙ୍କର କ'ଣ ଧରୁଥିଲା। ନମସ୍କାର ଆଜ୍ଞା। ନମସ୍କାର, କାଲି କ'ଣ ହେଇଥିଲା? କହୁନି ସାର୍, ଯେଉଁ ଭଳିଆ ଶୀତ ହେଉଛି କରୁ ବି ବାହାରି ହେଉନି। କାଲି ରାତିରେ ଆମର ବାରିପଟୁ ଭଣ୍ଡା ଏଡ଼ିଗିଟେ ଭଣ୍ଡା ଛିଡ଼ିକି ପଡ଼ିଯାଇଛି। ଆପଣ ଯେଉଁ ରାତି ଅଧରେ ବୁଲିବାକୁ ଯାଉଛନ୍ତି, କାଲିଠୁ ଆମେ ବାହାରି ପାରୁନାହାନ୍ତି ରାତି ଅଧରେ। ଯେଉଁ ଆମ୍ବ ଗଛରେ ପତ୍ର ପଡ଼ି ଦୁଇଟା ପଡ଼ି ଯାଇକି ସୁସୁନା କାଣ୍ଡରେ ମାଡ଼ ହଉ ହଉ ରହିଯାଇଥିଲା, ମାଡ଼ ହେଲାନି କ'ଣ ପାଇଁ? ନାଇଁ ଆଜ୍ଞା, ସେତିକି ସେ ମୁଁ ଆମ୍ବ ଗଛ ଜଷ୍ଟ ଓହ୍ଲେଇକି ବର୍ତ୍ତମାନ ମୁଁ ସେ ବାରିପଟୁ ଦେଖି। ଆପଣଙ୍କର ସେ ସୁସୁନା କାଣ୍ଡରେ ଲୁହା ରଡ଼ ବାଜିବା ବାଜିବା ହେଉଥିଲା, ହେଲେ ପତ୍ର କାହିଁ ବାଜି ଯାଇଥିଲା ସେଦିନ? ସେଠି ଗୋଟେ ଶୀତରେ ଥମୁ ଆଜ୍ଞା, ସାର୍ ସତ କଥା କହିବି, ସାର୍ ଥରିକି ଆଉଛନ୍ତି। ମୁଁ ଜାଣିନଥିଲି ଯେ ଏମିତି ବିରାଟ ବଡ଼ ପତ୍ର ପଡ଼ିକି ମୁଁ ଏତେ ଏମିତି ହେଲ୍ପ କରି ଜାଣିନଥିଲି, କିନ୍ତୁ ପଡ଼ି ପଡ଼ି ହେଉଥିଲା, କିନ୍ତୁ ସେ ଲୁହା ପଡ଼ି ପାରିଲାନି। ଲାଷ୍ଟକୁ ପତ୍ର ଖଣ୍ଡିକି ମୋତେ ଏଥିରେ ଆକ୍ରମଣରେ ବାବୁଲା ହେଲେ ଆଘାତ। ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ପିଥୋଇର ନ କମିଲା ଯାଏଁକେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଦୟାକରି ଘୋଡ଼ି ହେଇକି ଶୋଇକି ଆମ ଚ୍ୟାନେଲକୁ ଦେଖନ୍ତୁ ଓ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ହଲେଇଦେବେ ଆଜ୍ଞା, ହଲେଇଦେବେ, ଆମେ ନହେଲେ ପହଞ୍ଚିଯିବୁ ଆପଣଙ୍କ ଗାଁରେ।